ନମସ୍କାର ସାଙ୍ଗମାନେ, ଏହି ଛୋଟିଆ ଭିଡ଼ିଓଟି ଆପଣଙ୍କ ଜୀବନକୁ ବଦଳାଇ ଦେଇପାରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭାଇମାନେ, ଜୀବନର ସବୁଠୁ ବଡ଼ ଶିକ୍ଷା ଆମକୁ ସେହି ମଣିଷ ହିଁ ଦେଇଥାଏ ଯାହାକୁ ନା ଆମେ ନିଜଠୁ ବେଶୀ ନିଜର ଭାବିଥାନ୍ତି, ଯାହା ଉପରେ ଆମେ ଅଧିକ ଭରସା ଓ ବିଶ୍ୱାସ କରିଥାନ୍ତି। ବୋଧେ ଏହାକୁ ଜୀବନ କୁହାଯାଏ। ଯାହାକୁ ଆମେ ଅଧିକ ବିଶ୍ୱାସ କରନ୍ତି, ଅଧିକ ନିଜର ଭାବନ୍ତି, ସେହି ମଣିଷ ହିଁ ନିଜକୁ ସେହି ମଣିଷ ହିଁ ଆମକୁ ଧୋକା ଦେଇଥାଏ। ସେହି ମଣିଷ ହିଁ ଆମକୁ ଦୁଃଖ କଷ୍ଟ ଦେଇଥାଏ। ଆଉ ସେହି ମଣିଷ ହିଁ ଆମକୁ ଜୀବନର ସବୁଠୁ ବଡ଼ ଶିକ୍ଷା ଦେଇଥାଏ। ଆଉ ଏହା କହିଥାଏ କି ଜୀବନରେ କେବେ ବି କାହାର ସାହାରା ହେବେ ନାହିଁ। ଜୀବନରେ କାହା ଉପରେ ବିଶ୍ୱାସ ଆଉ ଭରସା କରିବେ ନାହିଁ। ଆଉ କାହାକୁ ବି ନିଜଠୁ ବେଶୀ ନିଜର ଭାବିବେ ନାହିଁ। ଯେମିତି ସିଏ ଆମକୁ ଛାଡ଼ିକି ଚାଲିଗଲା ପରେ ନା ଆମ ଜୀବନ ଅଟକିଯିବ। ଜୀବନରେ ଆମେ ହାରିଯିବା। ଜୀବନରେ ଆମେ ଆଗକୁ ବଢ଼ିପାରିବା ନାହିଁ। ତ ସାଙ୍ଗମାନେ, ଏକଥା ମନେ ରଖିବ, ଆମ ଜୀବନରେ କିଏ ଆସୁ କି ଯାଉ, ତାହା ଦ୍ୱାରା ନା ଆମ ଜୀବନରେ କିଏ ଆସୁ କି ଯାଉ, ତାହା ଦ୍ୱାରା ନା କିଛି ବି ଫରକ ପଡ଼ିବ ନାହିଁ ଆମ ଜୀବନ ଉପରେ କି ଆମର କି ଆମ ଜୀବନ କେବେ ବି ଅଟକି ଯିବ ନାହିଁ। ଭାଇମାନେ, ସେ ମଣିଷ ଆମକୁ ଏହା ବି ଶିଖାଇଥାଏ ଯେ ଯେପର୍ଯ୍ୟନ୍ତ ଆମେ ବଞ୍ଚିଛନ୍ତି ନା, ଜୀବନରେ ହଜାରେ ଲୋକ ଯିବେ ଆଉ ଆସିବେ। ଆଉ ଏ ହଜାରେ ଲୋକ ନା ଆମକୁ ହଜାରେ ଶିକ୍ଷା ଦେଇକି ଯିବେ। ଆଉ ଭାଇମାନେ, ଜୀବନ ଆମକୁ ଥରେ ମିଳିଥାଏ। ଏ ଗୋଟିଏ ଜୀବନ ଯାହା ତୁମକୁ ମିଳିଛି ନା, ଏଥିରେ ନିଜେ ନିଜକୁ ପ୍ରମାଣ କରିବାକୁ ଚେଷ୍ଟା କରନ୍ତୁ। ଅନ୍ୟ ପଛରେ ପଡ଼ି ନିଜ ଜୀବନକୁ ବର୍ବାଦ କରନ୍ତୁ ନାହିଁ। କାହିଁକି ନା ଯାହା ପଛରେ ତୁମେ ପଡ଼ିଛ ନା, ହୋଇଥାଇପାରେ ସେ ଆଉ କାହା ପଛରେ ପଡ଼ିଥିବ, କିଏ ବା ଜାଣିଲା। ଭାଇମାନେ, ଏ ମଣିଷ ସବୁ ସବୁଠୁ ଅଧିକ ଯଦି କାହାକୁ ଭଲ ପାଏ ନା, ସେ ମଣିଷ ଜଣକ ହେଉଛନ୍ତି ଆପଣ ସ୍ୱୟଂ ନିଜେ। ଆଉ ଯଦି କାହାକୁ ଅଧିକ ବୁଝିଥାଏ ନା, ତେବେ ସେ ମଣିଷ ଜଣକ ଆପଣ ନିଜେ। ଆଉ ଭାଇମାନେ, ଏକଥା ମନେ ରଖ କି କୌଣସି ଅଲଗା ଲୋକ ନା ତୁମ ହାରିବା ପଛର କାରଣ ନୁହେଁ କି ତୁମ ଦୁଃଖର କାରଣ ନୁହେଁ, ସେ ପର୍ଯ୍ୟନ୍ତ ନୁହେଁ ଯେ ଯେପର୍ଯ୍ୟନ୍ତ ନା ତୁମେ ତାକୁ ଅନୁମତି ଦେଇଛ। ଆଉ ଭାଇମାନେ, କୁହାଯାଏ କି ଡଙ୍ଗା କେତେବେଳେ ପାଣିରେ ବୁଡ଼େ ନାହିଁ, କିନ୍ତୁ ଡଙ୍ଗା ଯେତେବେଳେ ପାଣିକୁ ନିଜ ଭିତରୁ ଆସିବାକୁ ଦିଏ ନା, ସେତେବେଳେ ସେ ପାଣିରେ ବୁଡ଼ିଯାଏ। ଆମ ମନ ବି ଠିକ୍ ସେହିପରି। କୌଣସି ବି ଲୋକ ଆପଣଙ୍କୁ ସେ ପର୍ଯ୍ୟନ୍ତ ଦୁଃଖ ଦେଇପାରିବେ ନାହିଁ ଯେପର୍ଯ୍ୟନ୍ତ ନା ତାଙ୍କ ମନ ନା ତାକୁ ଅନୁମତି ନ ଦେଇଛ। ଲୋକ ଆପଣଙ୍କୁ ସେ ପର୍ଯ୍ୟନ୍ତ ଦୁଃଖ ଦେଇପାରିବେ ନାହିଁ ଯେପର୍ଯ୍ୟନ୍ତ ନା ଆପଣଙ୍କ ମନ ତାକୁ ଅନୁମତି ନ ଦେଇଛି। ଯେତେବେଳେ ଆପଣ ନିଜ ମନ, ନିଜ ଭାବନା ଉପରେ ଅନ୍ୟକୁ ନିୟନ୍ତ୍ରଣ କରିବାର ସୁଯୋଗ ଦେଉଛନ୍ତି, ସେତେବେଳେ ସେ ଆପଣଙ୍କ ଦୁଃଖ କାରଣ ସାଜିଥାଏ। ଆଉ ଭାଇମାନେ, ଏକଥା ଚିନ୍ତା କରିବା, ଛୋଟ ବେଳୁ ଆଜି ପର୍ଯ୍ୟନ୍ତ ନା କେତେ ଲୋକ ଆମ ଜୀବନରେ ଆସିଛନ୍ତି ଆଉ ଯାଇଛନ୍ତି। କେତେ ଲୋକଙ୍କୁ ଆମେ ନିଜର ଭାବିଛନ୍ତି, କିନ୍ତୁ ସେ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ତେବେ ଆମେ କ'ଣ ବଞ୍ଚିବା ଛାଡ଼ି ଦେଇଥିଲେ ନା ଜୀବନରେ ହାରି ଯାଇଥିଲେ? ଜୀବନ ସବୁବେଳେ ନା ଆଗକୁ ବଢ଼ୁଛି। ତେବେ ଆଜି ପୁଣି ଏତେ ଉଦାସ କାହିଁକି? ଏତେ ନିରାଶ କାହିଁକି? କାହିଁକି ଆମେ ଗୋଟିଏ ଜାଗାରେ ରହିଯିବା? ଏ ସମୟକୁ ଧରି ଥରେ ଉଠ ଆଉ ଆଗକୁ ବଢ଼। ଆଉ ଭାଇମାନେ, କୁହାଯାଏ କି ଜୀବନ ରାସ୍ତା ଆଗକୁ ଗଲେ ନା କେତେ ନୂଆ ସାଥୀ ମିଳିବେ, କେତେ ନୂଆ ଖୁସି ମିଳିବ। ତେଣୁ ସବୁବେଳେ ନା ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। ଆଉ ଭାଇମାନେ, ଯେଉଁ ମଣିଷ ଆଗକୁ ବଢ଼ିବା ବନ୍ଦ କରିଦେଇଥାଏ ନା, ସେମାନଙ୍କ ପାଇଁ ଜୀବନ ସେଇଠି ଶେଷ ହୋଇଥାଏ, ଯେଉଁ ଜାଗାରୁ ସେ ଚାଲିବା ଆରମ୍ଭ କରିଥିଲେ। ସେଥିପାଇଁ ଭାଇମାନେ, କେବେ ବି ଆଗକୁ ବଢ଼ିବା ବନ୍ଦ କରନ୍ତୁ ନାହିଁ। ଜୀବନରେ କିଏ ଆସୁ କି ଯାଉ, ତା ପାଇଁ ନା ଜୀବନ କେବେ ବି ଅଟକି ଯିବ ନାହିଁ। ଆପଣଙ୍କ ଜୀବନ ଆପଣଙ୍କ ଆସିବା, ଆପଣଙ୍କ ଯିବା ଦ୍ୱାରା ଅଟକି ଯାଇଥାଏ। ଆପଣ ଆଗକୁ ବଢ଼ିଲେ ନା ତାହା ବଢ଼ିଥାଏ, ଆପଣ ରହିଗଲେ ନା ତାହା ବି ରହିଯାଇଥାଏ। କେହି ଅଲଗା ଲୋକ ନା ସିଏ ଯେତେ ବି ନିଜର ହେଉନା କାହିଁକି, ଜୀବନ ସାରା ନା ତୁମ ସାଥିରେ କେବେ ରହିବ ନାହିଁ। ମନେ ରଖିଥିବେ, ଏ ଦୁନିଆକୁ ତୁମେ ଏକା ଆସିଥିଲ, ଏକା ହିଁ ଖାଲି ଯିବାକୁ ପଡ଼ିବ। ଖାଲି ଯିବା ପୂର୍ବରୁ ନା କିଛି ଏମିତି କାମ କରିକି ଯାଅ, ଯେମିତି ଲୋକମାନେ ନା ତୁମକୁ ତୁମ ଗଲା ପରେ ବି ମନେ ରଖିଥିବେ। ଭାଇମାନେ, ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନା, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସପୋର୍ଟ କରି ସବସ୍କ୍ରାଇବ୍ କରିବେ।